ମୋତେ କ'ଣ କହିବେ ଆଜି ଲକ୍ଷ୍ମଣଜୀଙ୍କ ମେଳଣ ରହିଛି କ'ଣ ରହିଛି ମାତ୍ମ ପ୍ରଭୁ ଲକ୍ଷ୍ମଣଜୀଙ୍କ ମେଳଣ ହେଉଛି ବିଶ୍ୱ ପ୍ରସିଦ୍ଧ ମେଳଣ ପବିତ୍ର ଦୋଳ ପର୍ବ ଯାହାକୁ ପ୍ରଭୁ ଦଶମ ନାମରେ ଆଖ୍ୟାତ ଏ ପବିତ୍ର ଏଇ ପର୍ବ ହେଉଛି ଆନନ୍ଦର ପର୍ବ ଏ ପର୍ବ ରଙ୍ଗର ପର୍ବ ଏ ପର୍ବ ଭଲ ପାଇବାର ପର୍ବ ଭାଇଚାରାର ପର୍ବ ପରସ୍ପର ମଧ୍ୟରେ ସମ୍ପର୍କର ସେତୁବନ୍ଧ ତିଆରି କରିବାର ଇଏ ଗୋଟେ ଅପୂର୍ବ ସୁଯୋଗ ପ୍ରଭୁଙ୍କ କୃପା ସମସ୍ତେ ଭକ୍ତମାନେ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ମୁଁ ମଧ୍ୟ ପ୍ରଭୁଙ୍କ ପାଦପଦ୍ମରେ ବିନତି କରୁଛି ମୋ ଅଞ୍ଚଳବାସୀ ସବୁବେଳେ ସୁଖରେ ଏବଂ ଶାନ୍ତିରେ ଥାଆନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ବର୍ଷା ହେଉଛି।